ଲକ୍ଷ୍ମୀନାଥ ତନକି ଫାଟକରେ ଯେଉଁଭଳି ଏବେ କଡ଼ାକଡ଼ି ଚେକିଂ ଚାଲିଛି ଏବଂ ଯେଉଁ ରହିଛି ଯେଉଁ ଦୃଶ୍ୟ ରଖୁଛନ୍ତି ସୀମାରେ କଡ଼ାକଡ଼ି ଚେକିଂ ଚାଲିଛି ଏବଂ ଯେଉଁମାନେ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେଖିପାରୁନାହାନ୍ତି ସେମାନଙ୍କୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ତେବେ ଯେଉଁ ରହିଛି ଲକ୍ଷ୍ମୀନାଥ ତନକି ଫାଟକରେ ବାଲେଶ୍ୱର ଜିଲ୍ଲାପାଳ ଯେଉଁ ରହିଛନ୍ତି କିଏ ସୁଦର୍ଶନ ଚକ୍ରବର୍ତ୍ତୀ ମଧ୍ୟ ଘଟଣାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସାର୍, ଯେଉଁଭଳି ଭାବେ ଲକ୍ଷ୍ମୀନାଥ ତନକି ଫାଟକ ଏବଂ ଉଦୟପୁର ଯେଉଁ ରହିଛି ତା ସେହି ଦୁଇଟିକୁ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ସମସ୍ତ ତଥ୍ୟ ନିଆଯାଉଛି, ତା ବାଦ ଯେଉଁ ଗୋଳା ବାଟ ରହିଛି ସେମାନଙ୍କ ପାଇଁ କ'ଣ ସାର୍ ବ୍ୟବସ୍ଥା? ସେଥିପାଇଁ ବି ପୋଲିସ ଆରେଞ୍ଜମେଣ୍ଟ ହୋଇଛି, ବ୍ୟାରିକେଡିଂ ବି ହୋଇଛି, ଟୋଟାଲ 44 ପଏଣ୍ଟ ଆମେ ଆଇଡେଣ୍ଟିଫାଇ କରିଛି ଏଣ୍ଡ ସେ ଜାଗାରେ ବି ପୋଲିସ ଆରେଞ୍ଜମେଣ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଷ୍ଟାଫ ଆରେଞ୍ଜମେଣ୍ଟ ବି ହୋଇଛି ଏଣ୍ଡ ଲୋକାଲ ପବ୍ଲିକ ବି ସପୋର୍ଟ କରୁଛନ୍ତି। ସାର୍, ଆଉ ଗୋଟେ ରହୁଛି ଯେଉଁମାନେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛନ୍ତି, ଯେମାନେ ଓଡ଼ିଶା ମଧ୍ୟ ଦେଇ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ସେମାନଙ୍କ ପାଇଁ ସେମାନେ କିଭଳି? ସେଥିପାଇଁ ବି ଆମେ ଭେରିଫାଇ କରୁଛନ୍ତି ଗାଡ଼ିରେ ଡ୍ରାଇଭର ଏଣ୍ଡ ଆପଣଙ୍କ ହେଲ୍ପରରେ ଆଇ କାର୍ଡ଼ ବି ଆମେ ଚେକିଂ କରୁଛନ୍ତି ଏଣ୍ଡ କ୍ଲିୟର ହେଉଛନ୍ତି କି ସେମାନେ କାହିଁ ଓଲାଇବନି, ତାଙ୍କୁ ବି ଆମେ ବ୍ରିଫ୍ କରୁଛନ୍ତି ମଧ୍ୟରେ କାହିଁ ଓଲାଇବନି। ଯେଉଁଭଳି ଏବେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ବାଲେଶ୍ୱର ଜିଲ୍ଲାପାଳ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଯାହା ରଖୁଛନ୍ତି ଯେଉଁମାନେ ଓଡ଼ିଶା ମଧ୍ୟକୁ ଯାଉଛନ୍ତି ସେମାନେ ଓଡ଼ିଶା ମଧ୍ୟକୁ ଯାଉଛନ୍ତି ଏବଂ ଓଡ଼ିଶା ମଧ୍ୟ ଦେଇ ଯେଉଁମାନେ ବାହାର ରାଜ୍ୟକୁ ପ୍ରବେଶ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଯେଉଁ ଆଇଡେଣ୍ଟି କାର୍ଡ଼ର ଭେରିଫିକେସନ୍ କରାଯାଉଛି ଏବଂ ସେମାନଙ୍କୁ ଛଡ଼ାଯାଉଛି। ଯେଉଁ ସହଯୋଗୀ ଯାହା ଦୃଶ୍ୟ ଦେଖାଉଛନ୍ତି ଏ ଦୃଶ୍ୟ ଯେଉଁ ଲକ୍ଷ୍ମୀନାଥ ତନକି ଫାଟକରେ ଚେକିଂ କରାଯାଉଛି, ଘଟଣାସ୍ଥଳରେ ଏଡିଏମ୍ ମଧ୍ୟ ରହୁଛନ୍ତି, ଜିଲ୍ଲାପାଳ ରହୁଛନ୍ତି, ସ୍ଥାନୀୟ ତହସିଲଦାର ମଧ୍ୟ ରହୁଛନ୍ତି ଏବଂ ଲୋକମାନଙ୍କର ଯେଉଁ ରହିଛନ୍ତି ଯେଉଁମାନଙ୍କର ଯେଉଁ ଆବଶ୍ୟକ ରହିଛି ମେଡ଼ିକାଲ କେସ୍ରେ ରହୁଛନ୍ତି ସେମାନଙ୍କୁ ଛଡ଼ାଯାଉଛି ଏବଂ ଯେଉଁମାନେ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେଖାଇ ପାରୁନାହାନ୍ତି କିମ୍ବା ଆଣ୍ଟିଜେନ୍ ଟେଷ୍ଟ ହେଉ ଆର୍ଟିଫିସିଆଲ ଟେଷ୍ଟ କିମ୍ବା ଦୁଇଟି ଡୋଜ୍ର ଡକ୍ୟୁମେଣ୍ଟ ଯେଉଁ ଦେଖାଇ ପାରୁନାହାନ୍ତି ତାହାଫଳରେ ସେମାନଙ୍କୁ ପୁଣି ପଶ୍ଚିମବଙ୍ଗ ଫେରିଯିବାକୁ ପଡ଼ୁଛି ଏବଂ ସବୁ ଯଦି ଆମେ କହିବା ସୀମାରେ ବର୍ତ୍ତମାନ କଡ଼ାକଡ଼ି ଚେକିଂ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଲକ୍ଷ୍ମୀନାଥ ତନକି ଫଟକରୁ ଗୋପବନ୍ଧୁ ସାହୁ, ଅର୍ଗସ ନ୍ୟୁଜ୍।